ଗୋଟିଏ ଗୋଲାପ ଓ ଜାଣନ୍ତୁ ନିଜର ଭବିଷ୍ୟତ ଓ ସ୍ୱଭାବ, ବ୍ୟକ୍ତିତ୍ୱ। ଏହାଦ୍ୱାରା ଆପଣ ନିଜ ବିଷୟରେ ବହୁତ କିଛି ଜାଣିପାରିବେ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହା ବିଷୟରେ। ନୀଳ ଗୋଲାପ। ବନ୍ଧୁଗଣ, ଯଦି ଆପଣ ନୀଳ ରଙ୍ଗର ଗୋଲାପକୁ ବାଛିଛନ୍ତି, ତେବେ ଆପଣ ଜଣେ ଆଶାବାଦୀ ବ୍ୟକ୍ତି ଅଟନ୍ତି। ଆପଣ ସର୍ବଦା ଖୁସିରେ ରହିବା ପାଇଁ ଚେଷ୍ଟା କରିଥାନ୍ତି। ଆପଣ ଏକ ସ୍ୱାଭିମାନ ମଣିଷ ମଧ୍ୟ ଅଟନ୍ତି, ହେଲେ ଆପଣ ଅଳ୍ପ ମାତ୍ରାରେ ସ୍ୱାର୍ଥୀ ମଧ୍ୟ ଅଟନ୍ତି। ଅନ୍ୟ କାହାଠାରୁ ସାହାଯ୍ୟ ନେବା ପାଇଁ ଆପଣଙ୍କୁ ଭଲ ଲାଗେ ନାହିଁ। ଆପଣ ସର୍ବଦା ନିଜ ପାର୍ଟନରକୁ ଖୁସିରେ ରଖିଛନ୍ତି। ଆପଣ ସଚ୍ଚୋଟ ଓ ଅଳ୍ପ ଜିଦ୍ଦି ସ୍ୱଭାବର ବ୍ୟକ୍ତି ଅଟନ୍ତି। ଆପଣଙ୍କୁ ସବୁବେଳେ ନିଜ କାମ ଉପରେ ଧ୍ୟାନ ଦେବା ପାଇଁ ପସନ୍ଦ ହୋଇଥାଏ ଏବଂ ଆପଣଙ୍କ ହୃଦୟ ସର୍ବଦା ସଫା ରହିଥାଏ। ନାଲି ଗୋଲାପ। ବନ୍ଧୁଗଣ, ଯଦି ଆପଣ ଏହି ନାଲି ରଙ୍ଗର ଗୋଲାପକୁ ବାଛିଛନ୍ତି, ତେବେ ଆପଣ ମେଳାପୀ ବ୍ୟକ୍ତି ଅଟନ୍ତି। ଆପଣ ଅତି ସହଜରେ କୌଣସି ଲୋକ ସହ ମିଶି ନଥାନ୍ତି। ଆପଣ ଅଳ୍ପ କ୍ରୋଧୀ ପ୍ରକୃତିର ମଧ୍ୟ ହୋଇଥାନ୍ତି। ଆପଣ ନିଜର ଜୀବନସାଥୀ ଠାରୁ ସର୍ବଦା ସଚ୍ଚୋଟତାର ଆଶା ରଖିଥାନ୍ତି। ମିଛ ଆପଣଙ୍କୁ ପସନ୍ଦ ହୋଇନଥାଏ। ଆପଣଙ୍କ ହୃଦୟ କୋମଳ ସ୍ୱଭାବର ହୋଇଥାଏ। ଆପଣ ନିଜ ମଧ୍ୟ ମନ ମଧ୍ୟରେ କୌଣସି କଥା ଲୁଚାଇ ରଖନ୍ତି ନାହିଁ। ଆପଣମାନେ ସର୍ବଦା ଭଲ ଖାଦ୍ୟ ସେବନ ଓ ଭଲ ପୋଷାକ ପିନ୍ଧିବା ପାଇଁ ଅଧିକ ଧ୍ୟାନ ଦେଇଥାନ୍ତି। ହଳଦିଆ ଗୋଲାପ। ହଳଦିଆ ରଙ୍ଗର ଫୁଲକୁ ବନ୍ଧୁତାର ପ୍ରତୀକ ବୋଲି କୁହାଯାଇଥାଏ। ଯଦି ଆପଣ ଏହି ରଙ୍ଗର ଫୁଲକୁ ବାଛିଛନ୍ତି, ତେବେ ଆପଣ ସବୁବେଳେ ଖୁସିରେ ରହିବା ପାଇଁ ଇଚ୍ଛା କରିଥାନ୍ତି ଓ ଅନ୍ୟମାନଙ୍କୁ ମଧ୍ୟ ଖୁସିରେ ରଖିବା ପାଇଁ ଆପଣ ଚେଷ୍ଟା କରିଥାନ୍ତି। ଏହା ସହିତ ଆପଣ ଅନ୍ୟ ଲୋକଙ୍କୁ ଗାଇଡ଼ କରିବାରେ ବା ତାଙ୍କୁ ସାହାଯ୍ୟ କରିବାରେ ଆନନ୍ଦ ଅନୁଭବ କରିଥାନ୍ତି। ଆପଣମାନେ ଅଧିକାଂଶ ଧାର୍ମିକ ପ୍ରକୃତିର ହୋଇଥାନ୍ତି। ଆପଣମାନେ ନିଜ ପରିବାର ଲୋକଙ୍କୁ ସବୁଠାରୁ ଅଧିକ ଭଲ ପାଆନ୍ତି। ଆପଣ ଅନ୍ୟ କୌଣସି ଲୋକ ବିଷୟରେ ଖରାପ ଚିନ୍ତାଧାରା ଆଣିନଥାନ୍ତି। ଆପଣ କେବଳ ନିଜ କାମ ଉପରେ ଧ୍ୟାନ ଦେଇ ସଫଳତା ପାଇବା ପାଇଁ ଚେଷ୍ଟା କରିଥାନ୍ତି। ବନ୍ଧୁଗଣ, ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ।